ରାଜ୍ୟ କ୍ୟାବିନେଟ୍ରେ ଐତିହାସିକ ନିଷ୍ପତ୍ତି। ନାମଲେଖାରେ ପଛୁଆ ବର୍ଗଙ୍କ ସଂରକ୍ଷଣ ହାର ହେଲା ପ୍ରାୟ ଦ୍ୱିଗୁଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଐତିହାସିକ ନିଷ୍ପତ୍ତି। ମେଡିକାଲ, ଇଞ୍ଜିନିୟରିଂ ସମେତ ବିଭିନ୍ନ ବୈଷୟିକ, ବୃତ୍ତିଗତ ଏବଂ ଆନୁଷଙ୍ଗିକ ପାଠ୍ୟକ୍ରମ ନାମଲେଖା ସଂରକ୍ଷଣ ନୀତିରେ ବଡ଼ ସଂସ୍କାର ଅଣାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ରାଜ୍ୟର ଏସ୍ଟି 22.50%, ଏସ୍ସି 16.25% ଏବଂ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗ ଏସ୍ଇବିସି ଛାତ୍ରଛାତ୍ରୀମାନେ ନାମଲେଖାରେ ପାଇବେ 11.25% ସଂରକ୍ଷଣ। ପୂର୍ବରୁ ଏସ୍ଟିଙ୍କୁ 12%, ଏସ୍ସିଙ୍କୁ 8% ସଂରକ୍ଷଣ ମିଳୁଥିଲା। ଏସ୍ଇବିସିଙ୍କ ପାଇଁ ଆଦୌ ନଥିଲା ସଂରକ୍ଷଣ। ପରବର୍ତ୍ତୀ ଖବର, ଡବଲ ଝଟକା। ଏଣିକି ଆଉ ଖୋଲା ବଜାରରେ ମିଳିବନି ଗ୍ୟାସ୍। ଉପଭୋକ୍ତାଙ୍କୁ ଆଉ ଏକ ଝଟକା। ଏଣିକି ଆଉ ଖୋଲା ବଜାରରେ ମିଳିବନି ଗ୍ୟାସ୍। 5 କେଜି ବାଲା ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି କରାଯାଇପାରିବ ନାହିଁ। ଏନେଇ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଖବର ଅନୁଯାୟୀ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ଗ୍ୟାସ୍ ଯୋଗାଣରେ ଅଙ୍କୁଶ ଲଗାଯାଇଛି। ଖାସ୍ କରି ଖୋଲା ବଜାରରେ ମିଳୁଥିବା ଗ୍ୟାସ୍ ଦର ଅଚାନକ ବଢ଼ିବା ସହିତ ଗ୍ରାହକଙ୍କୁ ମିଳିବା ମଧ୍ୟ କଷ୍ଟ ହେଉଥିଲା। ଏସବୁ ଭିତରେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଗ୍ୟାସ୍ ସଙ୍କଟକୁ ଦୃଷ୍ଟିରେ ରଖି ଏଣିକି ଖୋଲା ବଜାରରେ ଗ୍ୟାସ୍ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ଖୋଲା ବଜାରରେ ଆଉ ଗ୍ୟାସ୍ ବିକ୍ରି କରାଯାଇପାରିବ ନାହିଁ। ଏହା ସହିତ 5 କେଜି ବାଲା ଗ୍ୟାସ୍ ସିଲିଣ୍ଡରରେ ବି ଗ୍ୟାସ୍ ଭର୍ତ୍ତି କରାଯିବ ନାହିଁ। ଗ୍ୟାସ୍ ବିକ୍ରି ନେଇ ଇ-କେୱାଇସି କରାଯିବ। କେବଳ ଯାହା ନାଁରେ କାର୍ଡ଼ ଥିବ, ସେମାନେ ହିଁ ଗ୍ୟାସ୍ ଏଜେନ୍ସିରୁ ଗ୍ୟାସ୍ ଟାଙ୍କି ନେଇପାରିବେ। ପରବର୍ତ୍ତୀ ଖବର, ଅଟିଜିମ୍ ଥେରାପି ସେଣ୍ଟର ପାଇଁ ଆସିବ ଏସ୍ଓପି। ରାଜ୍ୟରେ ଅଟିଜିମ୍ ଚିକିତ୍ସା ଓ ଥେରାପି ଖର୍ଚ୍ଚକୁ ବ୍ୟବସ୍ଥିତ ଓ ନିୟନ୍ତ୍ରିତ କରାଯିବ। ଏଥିପାଇଁ ଅଟିଜିମ୍ ଥେରାପି ସେଣ୍ଟରଗୁଡ଼ିକ ପାଇଁ ଆସିବ ଏସ୍ଓପି। କମ୍ ଖର୍ଚ୍ଚରେ ଅଟିଜିମ୍ ପିଲାଙ୍କ ଚିକିତ୍ସା ଓ ଥେରାପିର ବ୍ୟବସ୍ଥା ହେବ। ଏଥିସହ ସେମାନଙ୍କ ଅନ୍ତର୍ନିହିତ ଦକ୍ଷତାର ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ଶନିବାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନରେ ଅଟିଜିମ୍ ପ୍ରଭାବିତ ଛାତ୍ରଛାତ୍ରୀମାନେ ମଧ୍ୟ ସମାନ ଭାଗିଦାର ହେବେ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ମତ ଦେଇଛନ୍ତି। ସୂଚନାଯୋଗ୍ୟ, ଦିନକୁ ଦିନ ଅଟିଜିମ୍ ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା ବଢ଼ୁଛି। ସରକାରୀ ବ୍ୟବସ୍ଥାରେ ପର୍ଯ୍ୟାପ୍ତ କେନ୍ଦ୍ର ନଥିବାରୁ ଘରୋଇ ଥେରାପି ସେଣ୍ଟର ଉପରେ ନିର୍ଭର କରୁଛନ୍ତି ଅଭିଭାବକ। ପରବର୍ତ୍ତୀ ଖବର, ଆଜି ଶ୍ରୀବିଗ୍ରହଙ୍କ ପଇତା ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତା ଲାଗି ନୀତି ସମ୍ପନ୍ନ ହେବ ବୋଲି ସୂଚନା ରହିଛି। ଦଇତାପତି ସେବକମାନେ ଠାକୁରଙ୍କ ଏହି ସେବା କରିବେ। ଠାକୁରଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି ହେଉଥିବା ସେବାୟତମାନେ କୁହନ୍ତି। ପାଟବସ୍ତ୍ରକୁ ପଇତା ଭଳି ବଳାଯାଇ ଦାରୁ ଦେବତାଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ଏହି ସ୍ୱତନ୍ତ୍ର ନୀତି ପାଇଁ ଦର୍ଶନ କଟକଣା ରହିବ। ଆଜି ଅପରାହ୍ନରେ ପ୍ରାୟ 3 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଅନୁମାନ କରାଯାଉଛି। ନୀତି ସରି ଠାକୁରଙ୍କ ମହାସ୍ନାନ ବଢ଼ିଲେ ପୁନଃ ଦର୍ଶନ ଆରମ୍ଭ ହେବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ପଇତା ଲାଗି ନୀତି ହେବ। ଦଇତାପତି ସେବକମାନେ ଗର୍ଭଗୃହକୁ ପ୍ରବେଶ କରି ସାମୂହିକ ସେବା ସମ୍ପନ୍ନ କରିବେ। ପରବର୍ତ୍ତୀ ଖବର, ବନ୍ୟା ରୋକିବାକୁ 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା। ରାଜ୍ୟରେ ବନ୍ୟା ଦ୍ୱାରା କ୍ଷୟକ୍ଷତିକୁ ହ୍ରାସ କରାଯିବ। ଏନେଇ ରାଜ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି, ଯାହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା ପ୍ରସ୍ତୁତ ହୋଇଛି। ଏହି ଯୋଜନା ଆସନ୍ତା 5 ବର୍ଷ ମଧ୍ୟରେ ଲାଗୁ ହେବ। ଯୋଜନାରେ ତଟବନ୍ଧ ଉନ୍ନତିକରଣ, ସଶକ୍ତିକରଣ, ଲୁଣାବନ୍ଧ ସୁରକ୍ଷା, ପୁନରୁଦ୍ଧାର, ଉପକୂଳ କ୍ଷୟ ନିୟନ୍ତ୍ରଣ କରାଯିବ। ଏହା ସହିତ ବନ୍ୟା ପୂର୍ବାନୁମାନ, ବନ୍ୟା ପ୍ରସ୍ତୁତି, ବନ୍ୟା ପ୍ରବଣ ଅଞ୍ଚଳ ଚିହ୍ନଟ, ପ୍ରକ୍ରିୟାଗତ ସଂସ୍କାର ତଥା ଉଦ୍ଧାର କାର୍ଯ୍ୟ ରହିବ। ସେହିପରି ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନାରେ 5 ବର୍ଷ ମଧ୍ୟରେ ମୋଟ 589.10 କୋଟି ଟଙ୍କା ଖର୍ଚ୍ଚ ହେବ। 352 କୋଟି ଟଙ୍କା ଖର୍ଚ୍ଚ କରି 2011ରୁ ବନ୍ଦ ପଡ଼ିଥିବା ବଡ଼ମ୍ବା ଚିନିକଳର ପୁନରୁଦ୍ଧାର କରାଯିବ, ଯାହାଦ୍ୱାରା ଦୈନିକ 3500 ଟନ୍ ଆଖୁ ପେଡ଼ିବା ସହିତ ସଲଫରମୁକ୍ତ ଚିନି ଉତ୍ପାଦନ ହୋଇପାରିବ। 500ରୁ ଅଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ମେଟ୍ରୋ ସିଟି ସ୍ୱପ୍ନ ଚୁରମାର, 273 କୋଟି ଖର୍ଚ୍ଚ ପରେ ପ୍ରକଳ୍ପ ବନ୍ଦ। ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଥିପାଇଁ 273 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପ୍ରକଳ୍ପ ଆରମ୍ଭ ଆଗରୁ ଏହା ବନ୍ଦ ହୋଇଯାଇଛି। ଏଥିସହିତ ଭୁବନେଶ୍ୱର ମେଟ୍ରୋ ସିଟି ହେବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଛି। ଏହି ପ୍ରକଳ୍ପ ଜାରି ରହିଲେ ସରକାର ଅପରେଟିଂ ବା ଚଳାଚଳ ବାବଦରେ ବହୁତ କ୍ଷତି ସହିବେ ବୋଲି ଯୁକ୍ତି ଦର୍ଶାଇଛନ୍ତି। ଭୁବନେଶ୍ୱର ଓ କଟକରେ ମେଟ୍ରୋ ଚଳାଇବାକୁ ସରକାର ପୂର୍ବରୁ ଯୋଜନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଚାଲିବାକୁ ଯୋଜନା ଥିଲା, କିନ୍ତୁ ପ୍ରକଳ୍ପର ଫିଜିବିଲିଟି, ବିଲୋ ଥ୍ରେସହୋଲ୍ଡ ଟ୍ରାଫିକ୍ ଡିମାଣ୍ଡ ଓ ଲୋ ରାଇଡରସିପ୍ ପ୍ରୋଜେକ୍ସନକୁ ନେଇ ସମସ୍ୟା ସୃଷ୍ଟି ହେବାରୁ ଏହି ପ୍ରକଳ୍ପରୁ ସରକାର ପଛକୁ ହଟିଛନ୍ତି। ନିକଟ ଭବିଷ୍ୟତରେ ମଧ୍ୟ ଭୁବନେଶ୍ୱର ମେଟ୍ରୋ ସିଟି ହେବାର ସମ୍ଭାବନା କ୍ୱଚିତ୍। ପରବର୍ତ୍ତୀ ଖବର, 10 ଯାଏଁ ବଢ଼ିଲା ପ୍ରବେଶିକା ପରୀକ୍ଷା ପଞ୍ଜୀକରଣ। ଭାରତୀୟ ସେନାର ଅଗ୍ନିପଥ ଯୋଜନା ଏବଂ ରେଗୁଲାର କ୍ୟାଡରର ନିଯୁକ୍ତି ପାଇଁ ହେବାକୁ ଥିବା ଅନଲାଇନ୍ ଏକକ ପ୍ରବେଶିକା ପରୀକ୍ଷାର ପଞ୍ଜୀକରଣ ଅବଧି ବୃଦ୍ଧି ପାଇଛି। ଆଶାୟୀମାନେ ଆସନ୍ତା ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ନିମନ୍ତେ ପଞ୍ଜୀକରଣ କରିପାରିବେ। କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ପୁରୀ ଏବଂ ଭଦ୍ରକ ଜିଲ୍ଲାରୁ ଥିବା ଆଶାୟୀଙ୍କର ଏହି ପଞ୍ଜୀକରଣ କ୍ଷେତ୍ରରେ ଯଦି କୌଣସି ସମସ୍ୟା ରହିଛି କିମ୍ବା ସୂଚନା ପାଇବାକୁ ଚାହୁଁଥିବେ, ତାହେଲେ କଟକ ବକ୍ସିବଜାର କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ସେନା ନିଯୁକ୍ତି କାର୍ଯ୍ୟାଳୟ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର। ପର୍ଯ୍ୟଟକଙ୍କୁ ଟାଣୁଛି ଜିଲ୍ଲାର ଡେବ୍ରିଗଡ଼ ଅଭୟାରଣ୍ୟ। ଇକୋ ଟୁରିଜିମ୍ କ୍ଷେତ୍ରରେ ଅତି କମ୍ ସମୟ ଭିତରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିବା ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ଅଭୟାରଣ୍ୟ ଏବେ ସରକାରୀ ତହବିଲକୁ ମଧ୍ୟ ରାଜସ୍ୱ ଜୁଟାଇବାରେ ପୂର୍ଣ୍ଣ ମାତ୍ରାରେ ସକ୍ଷମ ହୋଇପାରିଛି। ପର୍ଯ୍ୟଟକଙ୍କ ଆଗମନ କ୍ଷେତ୍ରରେ ନିଜର ପୂର୍ବ ରେକର୍ଡକୁ ଭାଙ୍ଗି ଡେବ୍ରିଗଡ଼ ଇକୋ ଟୁରିଜିମ୍ 2025-26 ଆର୍ଥିକ ବର୍ଷରେ 1.4 ଲକ୍ଷ ପର୍ଯ୍ୟଟକଙ୍କୁ ଉପଭୋଗ କରିବାର ସୁବିଧା ପହଞ୍ଚାଇଥିବା ବେଳେ ରେକର୍ଡଯୁକ୍ତ 6.2 କୋଟି ଟଙ୍କାର ରାଜସ୍ୱ ଅର୍ଜନ କରି ସରକାରୀ ତହବିଲକୁ ପରିପୃଷ୍ଟ କରିପାରିଛି, ଯେଉଁଥିରୁ 50% ପର୍ଯ୍ୟଟକ ଓଡ଼ିଶାରୁ ଆସିଥିବା ବେଳେ ବାକି 50% ଭାରତର ଅନ୍ୟାନ୍ୟ ରାଜ୍ୟ ସମେତ Italy, France, America, UK, Canada, West Indies, Germany, Finland, Ireland, Spain, Brazil ଭଳି ବୈଦେଶିକ ମାଟିରୁ ଆସିଥିବା ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅଂଶୁ ପ୍ରଜ୍ଞାନ ଦାସଙ୍କଠାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର। ତାରାତାରିଣୀଙ୍କ ଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ସଚିବ, ପୂଜାର୍ଚ୍ଚନା କରି ନେଲେ ଆଶୀର୍ବାଦ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପ୍ରମୁଖ ସଚିବ ତଥା ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଓ ତାଙ୍କ ସ୍ତ୍ରୀ ରବିବାର ଗଞ୍ଜାମ ଗସ୍ତରେ ଆସି ପ୍ରସିଦ୍ଧ ଆରାଧ୍ୟ ଇଷ୍ଟଦେବୀ ମା ତାରାତାରିଣୀଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ଏହା ସହ ମନ୍ଦିରର ଚତୁଃପାର୍ଶ୍ୱରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିବା ସହ ମନ୍ଦିର ବିକାଶ ସମ୍ପର୍କରେ ଉପସ୍ଥିତ ଆସିକା ଏମ୍ପି ଅନିତା ଶୁଭଦର୍ଶିନୀ ଓ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର। ଭୁବନେଶ୍ୱର ରେଳ ଷ୍ଟେସନରେ ମିଳିବ ବିମାନ ବନ୍ଦର ଭଳି ସୁବିଧା। ଓଡ଼ିଶାର ପ୍ରବେଶ ପଥ କୁହାଯାଉଥିବା ଭୁବନେଶ୍ୱର ରେଳ ଷ୍ଟେସନ ଏବେ ଏକ ବଡ଼ ପରିବର୍ତ୍ତନର ସାକ୍ଷୀ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ପ୍ରାୟ 398 କୋଟି ଟଙ୍କା ବ୍ୟୟରେ ଷ୍ଟେସନର ପୁନଃବିକାଶ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଖୁବ୍ ଶୀଘ୍ର ଯାତ୍ରୀମାନେ ଏଠାରେ ବିମାନ ବନ୍ଦର ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରିବେ। ଏହି ନୂତନ ପ୍ରକଳ୍ପର ମୁଖ୍ୟ ଆକର୍ଷଣ ହେଉଛି ଏହାର ବିଶ୍ୱସ୍ତରୀୟ ଭିତ୍ତିଭୂମି। ପ୍ରତିଦିନ ପ୍ରାୟ 80,000ରୁ 1 ଲକ୍ଷ ଯାତ୍ରୀଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ଏଠାରେ 34ଟି ଲିଫ୍ଟ ଏବଂ 20ଟି ଏସ୍କାଲେଟର ସ୍ଥାପନ କରାଯାଇଛି। ଫଳରେ ବରିଷ୍ଠ ନାଗରିକ ଓ ଭାରୀ ଜିନିଷ ଧରି ଯାତ୍ରା କରୁଥିବା ଲୋକଙ୍କୁ ଆଉ କଷ୍ଟକର ପାହାଚ ଚଢ଼ିବାକୁ ପଡ଼ିବ ନାହିଁ। ଏଥିସହିତ ଷ୍ଟେସନ ପରିସରରେ ବିଶାଳ ଡିଜିଟାଲ ସ୍କ୍ରିନ୍ ଲଗାଯିବ, ଯେଉଁଥିରେ ଟ୍ରେନ୍ର ସମୟ ଏବଂ ପ୍ଲାଟଫର୍ମ ସମ୍ପର୍କିତ ସମସ୍ତ ସୂଚନା ସ୍ପଷ୍ଟ ଭାବରେ ଦେଖିହେବ। ଖରା, ବର୍ଷା ଓ ଶୀତରୁ ଯାତ୍ରୀଙ୍କ ରହଣି ପାଇଁ ଏଠାରେ ବିଶେଷ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର। ହନୁମାନ ଜୟନ୍ତୀ ପାଇଁ ଚାଲିଛି ଭବ୍ୟ ପ୍ରସ୍ତୁତି। ଆସନ୍ତା 14 ତାରିଖରେ ଆୟୋଜିତ ହେବ ଭବ୍ୟ ହନୁମାନ ଜୟନ୍ତୀ ଯାତ୍ରା। ଏହା ପୂର୍ବରୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ହନୁମାନ ଜୟନ୍ତୀ ପୂର୍ବରୁ ଆସନ୍ତା 10 ତାରିଖରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଏହି ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ଏଥିରେ ପ୍ରାୟ 15,000ରୁ ଅଧିକ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରିବ। ରବିବାର ଏହାର ସୂଚନା ଦେଇଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଏହା ସହ ସମ୍ବଲପୁରର 30 କିମି ପରିଧିରେ ହନୁମାନ ଜୟନ୍ତୀ ପାଇଁ ବ୍ୟାପକ ବୈଠକ, ସଭା ଓ ପଥପ୍ରାନ୍ତ ସଭାର ଅନୁଷ୍ଠିତ ହୋଇଯାଇଛି। ଆଜିଠାରୁ ଚା ପେ ଚର୍ଚ୍ଚା ମାଧ୍ୟମରେ ଲୋକସମ୍ପର୍କ ଆରମ୍ଭ କରାଯାଇଛି। ସେହିପରି 14 ତାରିଖରେ ଜୟନ୍ତୀ ଶୋଭାଯାତ୍ରାକୁ ଭବ୍ୟ କରିବା ପାଇଁ 30ରୁ ଅଧିକ ସାଂସ୍କୃତିକ ଦଳ କଳା ପ୍ରଦର୍ଶନ କରିବେ। ପରବର୍ତ୍ତୀ ଖବର। ବ୍ରହ୍ମପୁରରେ ପୁଣି ଆରମ୍ଭ ହେବ ବିମାନ ସେବା। ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବ୍ରହ୍ମପୁରରେ ପୁଣି ଆରମ୍ଭ ହେବ ବିମାନ ସେବା। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 3ରୁ 4 ମାସ ଭିତରେ ପରୀକ୍ଷାମୂଳକ ଉଡ଼ାଣ ଆରମ୍ଭ ହେବ। ଦୀର୍ଘ ବର୍ଷ ଧରି ବିମାନ ସେବାରୁ ବଞ୍ଚିତ ବ୍ରହ୍ମପୁରବାସୀ ଖୁବ୍ ଶୀଘ୍ର ପୁଣି ଆକାଶରେ ଉଡ଼ିବେ। କାରଣ ଆସନ୍ତା ଅଗଷ୍ଟ ମାସରୁ ରଙ୍ଗେଇଲୁଣ୍ଡାରେ ଆରମ୍ଭ ହେବ ପରୀକ୍ଷାମୂଳକ ବିମାନ ଉଡ଼ାଣ। ଜମି ଅଧିଗ୍ରହଣ ଠାରୁ ନେଇ ରନୱେ ଓ ଟର୍ମିନାଲ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଜୁନ୍ ସୁଦ୍ଧା ବାକି ଥିବା କାମ ସାରି ଡିଜିସିଏଙ୍କୁ ବିମାନ ସେବା ପାଇଁ ଆବେଦନ କରାଯିବ। ପରେ ଅଗଷ୍ଟ ମାସରୁ ପରୀକ୍ଷାମୂଳକ ଉଡ଼ାଣ ନେଇ ଯୋଜନା ପ୍ରସ୍ତୁତ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର। ସାର ଆଣିବାକୁ 20 ଦେଶ ସହ ଆଲୋଚନା, ଦୂତାବାସ ଜରିଆରେ କଥାବାର୍ତ୍ତା ଆରମ୍ଭ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା ପ୍ରଭାବରେ ଦେଶକୁ ସାର ଅଣାଯାଇପାରୁ ନାହିଁ। ଚାଷ ଋତୁ ଦ୍ରୁତଗତିରେ ପାଖେଇ ଆସୁଛି। ଆଗକୁ ସାର ଅଭାବ ଦେଖାଦେବାର ଆଶଙ୍କା ରହିଛି। ତାକୁ ଏଡ଼ାଇବା ଲାଗି ସରକାର ଏବେଠାରୁ ଉଦ୍ୟମ ଆରମ୍ଭ କରିଛନ୍ତି। ବିଭିନ୍ନ ଦେଶ ସହିତ ସାର କିଣା ନେଇ ଆଲୋଚନା ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ 20ଟି ଦେଶରେ ଭାରତୀୟ ଦୂତାବାସଗୁଡ଼ିକ ସାର କମ୍ପାନୀମାନଙ୍କ ସହ ପୃଥକ ପୃଥକ ବୈଠକରେ ଆଲୋଚନା କରିଛନ୍ତି। ବିଶେଷ କରି ଏନ୍ପିକେ ସାର ଆଣିବାକୁ ଉଦ୍ୟମ କରାଯାଉଛି। ରୁଷ, ଇଣ୍ଡୋନେସିଆ ଓ ମରୋକ୍କୋ ସହ ଆଲୋଚନା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କ୍ରାଇମ୍ ସିଣ୍ଡିକେଟ୍କୁ ଖୋଜୁଛି ଚାରି ରାଜ୍ୟର ପୋଲିସ। ଚୌଦ୍ୱାର ଜେଲରୁ ଫେରାର ଅପରାଧୀ ରାଜା ସାହାଣୀ ଗିରଫ ପରେ ଭାରତରୁ ବିଦେଶ ଗୋଲ୍ଡ ବିସ୍କୁଟ ଚାଲାଣର ସୁରାଗ ପାଇଛି ପୋଲିସ। ଖାସ୍ ସେଥିପାଇଁ ଗହଣା ସୋରୁମ୍ ଡକାୟତି ପାଇଁ ଫୋକସ୍ କରୁଥିଲା। ଭାରତରୁ ବିଦେଶକୁ ଗୋଲ୍ଡ ବିସ୍କୁଟ କାରବାର ଲିଙ୍କ କାଢ଼ିବା ପାଇଁ ପୋଲିସ ଚ୍ୟାଲେଞ୍ଜ ହୋଇଛି। ଏସବୁ ତଥ୍ୟ କାଢ଼ିବାକୁ ଏବେ ଚାରି ରାଜ୍ୟର ପୋଲିସ ଓଡ଼ିଶାର କଟକ ମୁହାଁ ହୋଇଛନ୍ତି। ଡକାୟତି ପରେ ସୁନାକୁ କେମିତି ଗୋଲ୍ଡ ବିସ୍କୁଟ କରନ୍ତି, ତାକୁ କାହାକୁ ହସ୍ତାନ୍ତର କରନ୍ତି, ନେପାଳ ଦେଇ ଯାଏ ଗୋଲ୍ଡ ବିସ୍କୁଟ, କେମିତି ଆଉ କାହା ମାଧ୍ୟମରେ ବିଦେଶ ସପ୍ଲାଏ ହେଉଛି ଗୋଲ୍ଡ ବିସ୍କୁଟ, ସେଥିପାଇଁ ରାଜା ସାହାଣୀକୁ ଜେରା କରିବା ଜରୁରୀ ହୋଇଛି। ଗୋଲ୍ଡ ବିସ୍କୁଟ ସିଣ୍ଡିକେଟ୍ ପଛରେ କିଏ ଧରିବ, ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଖାଲି ସେତିକି ନୁହେଁ, ଡକାୟତି ସୁନାରୁ ସଂଗୃହୀତ ଅର୍ଥକୁ ହୋଟେଲ ଏବଂ ଜମିରେ ବିନିଯୋଗ କରୁଥିଲେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। ପରବର୍ତ୍ତୀ ଖବର। ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ରାଜ୍ୟରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ମେଟ୍ରୋ ହେବ। ବର୍ତ୍ତମାନ ସ୍ଥିତିରେ ମେଟ୍ରୋ କରି ନିଜର ନିର୍ବାଚନ ଚାଲ ଖେଳିବା ଏବଂ ମେଟ୍ରୋ କରି ପ୍ରତିବର୍ଷ 2000 କୋଟି କ୍ଷତି କରିବା ଆବଶ୍ୟକତା ନାହିଁ। ଆଗାମୀ ଦିନରେ ମେଟ୍ରୋକୁ ନେଇ ସରକାର ଗମ୍ଭୀର ଅଛନ୍ତି। ମୋବିଲିଟି ପ୍ଲାନ୍ ହେଲା ପରେ ମେଟ୍ରୋକୁ ନେଇ ସରକାର ଚିନ୍ତା କରିବେ। ପରବର୍ତ୍ତୀ ଖବର। ରେଳବାଇ କାମ ନାମରେ ଚାଲିଛି ବେଧଡ଼କ ମାଟି ଚୋରା ଚାଲାଣ। ସରକାରୀ ଜମି ଓ ଜଙ୍ଗଲକୁ ଖୋଳି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛି ଠିକା କମ୍ପାନୀ। ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତରେ ମାଟି ମାଫିଆଙ୍କ ରାଜ ଚାଲିଥିବା ବେଳେ ପ୍ରଶାସନ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି। ରେଳବାଇ କାମ ବାହାନାରେ ବାଲେଶ୍ୱର ଓ ମୟୂରଭଞ୍ଜରେ ସରକାରୀ ସମ୍ପତ୍ତିକୁ ଖୋଳି ତାଡ଼ି ଶେଷ କରିଦେଲେଣି ମାଟି ମାଫିଆ। ମୟୂରଭଞ୍ଜ ରାଜଗୋବିନ୍ଦପୁରର ରାଇଶୋଳ, ପାଲିଆଶୋଳ, ଡେଙ୍କାନାଳିଆ ଓ ନଳଗଜା ଅଞ୍ଚଳ ହେଉ କିମ୍ବା ବାଲେଶ୍ୱର ବସ୍ତାର ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ସବୁଠି ଠିକା ସଂସ୍ଥା ପକ୍ଷରୁ ଦିନରାତି ମାଟି ଲୁଟ୍ ଚାଲିଛି। ଶହ ଶହ ହାଇୱା ଓ ଡମ୍ଫର ଯୋଗେ ଏହି ମାଟି ପଶ୍ଚିମବଙ୍ଗକୁ ଚୋରାଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ସଂସ୍ଥାର ଜଣେ କର୍ମଚାରୀ ନିଜ ବକେୟା ପାରିଶ୍ରମିକ ନ ପାଇ ଅମର୍ଦ୍ଦା ରୋଡ ମୁଖ୍ୟ ରାସ୍ତାରେ 50ରୁ ଅଧିକ ମାଟି ବୋଝେଇ ହାଇୱାକୁ ଅଟକାଇବା ପରେ ସାମ୍ନାକୁ ଆସିଛି ସତ। ପରବର୍ତ୍ତୀ ଖବର। ଆଉ ଏକ ଆମେରିକୀୟ ବିମାନକୁ ଖସାଇଲା ଇରାନ। ଇରାନ ସହିତ ଚାଲିଥିବା ସଂଘର୍ଷରେ ଆମେରିକୀୟ ସେନା ପ୍ରବଳ କ୍ଷତି ସହୁଛି। ରବିବାର ଦିନ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ୍ ଇସ୍ଫାହାନ ପରମାଣୁ କେନ୍ଦ୍ର ନିକଟରେ ଆଉ ଏକ ଆମେରିକୀୟ ବିମାନକୁ ଟାର୍ଗେଟ କରି ଖସାଇ ଦେଇଛି। 36 ଘଣ୍ଟା ମଧ୍ୟରେ ଆମେରିକାକୁ ଆଉ ଏକ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ଇରାନ ଏକ ଆମେରିକୀୟ F-35, ଦୁଇଟି F-15, ଗୋଟିଏ F-16 ଏବଂ ଗୋଟିଏ A-10 ବିମାନକୁ ଖସାଇ ଦେଇଥିବା ନେଇ ଦାବି କରିଛି। ହେଲେ ଦୁଇ ଜଣ ଆମେରିକୀୟ ପାଇଲଟ ଖସି ପଳାଇଥିଲେ। ଏହି ପାଇଲଟମାନଙ୍କ ମଧ୍ୟରୁ ଜଣେ ନିଖୋଜ ଥିଲେ, କିନ୍ତୁ କାଲି ଆମେରିକା ଦ୍ୱାରା ତାଙ୍କୁ ଠାବ କରାଯାଇଥିଲା, ଯେତେବେଳେ ଅନ୍ୟ ଜଣକୁ ଆକ୍ରମଣ ଦିନ ହିଁ ଉଦ୍ଧାର କରାଯାଇଥିଲା। ଏବେ ଇରାନ ଆମେରିକାକୁ ଆଉ ଏକ ବଡ଼ ଝଟକା ଦେଇଛି। ପରବର୍ତ୍ତୀ ଖବର। ଦିଲ୍ଲୀ ଏବଂ ମୁମ୍ବାଇ ପରେ କୋଲକାତା ଉପରେ କରିବ ଆଟାକ୍। ଭାରତ ବିରୋଧରେ ବିଷ ଓଗାଳିଲା ପାକିସ୍ତାନ। ଦିଲ୍ଲୀ, ମୁମ୍ବାଇ ପରେ ଏବେ କୋଲକାତାକୁ ଟାର୍ଗେଟ। ଧମକ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କହିଛନ୍ତି, ଯଦି ଭବିଷ୍ୟତରେ କୌଣସି ସଂଘର୍ଷ ହୁଏ, ତେବେ ପାକିସ୍ତାନର ପ୍ରତିକ୍ରିୟା ସୀମିତ ରହିବ ନାହିଁ, ଏହା କୋଲକାତା ପର୍ଯ୍ୟନ୍ତ ବିସ୍ତାରିତ ହୋଇପାରେ। ସିଆଲକୋଟରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା କରି ଆସିଫ ଭାରତକୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଭବିଷ୍ୟତରେ ଯେକୌଣସି ଦୁଃସାହସିକ କାର୍ଯ୍ୟର ପ୍ରୟାସ କୋଲକାତା ଉପରେ ଆକ୍ରମଣ ସହିତ ମୁକାବିଲା କରାଯିବ। ଯଦି ଭାରତ ଏକ ଫେକ୍ ଫ୍ଲାଗ ଅପରେସନ ପାଇଁ ଚେଷ୍ଟା କରେ, ତେବେ ପାକିସ୍ତାନ ଭାରତର ପୂର୍ବ ମହାନଗର କୋଲକାତା ଉପରେ ଆକ୍ରମଣ କରିବ। ପରବର୍ତ୍ତୀ ଖବର। ମଧ୍ୟପ୍ରାଚ୍ୟ ଲଢ଼େଇ ଭିତରେ ହରମୁଜ ପାର କଲା ନବମ ଜାହାଜ। ଏଲ୍ପିଜି ନେଇ ଦେଶବାସୀଙ୍କୁ ଖୁସି ଖବର। ଭାରତୀୟ ଜାହାଜ ଗ୍ରୀନ୍ ଆଶା ଇରାନର ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସଫଳତାର ସହ ପାର କରିଛି। ଉପସାଗରୀୟ ଦେଶରେ ବିବାଦ ଆରମ୍ଭ ହେବା ପରେ ହରମୁଜରୁ ବାହାରୁଥିବା ଏହି ଜାହାଜ ଭାରତର ନବମ ଜାହାଜ। ଆମେରିକା ଏବଂ ଇରାନ ଯୁଦ୍ଧ ଆରମ୍ଭ ହେବା ପରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇଥିଲା ଇରାନ। ଦୁନିଆର ଏନର୍ଜି ସେକ୍ଟର ପାଇଁ ଏହି ରାସ୍ତା ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱରେ ହେଉଥିବା ପେଟ୍ରୋଲିୟମ ମୋଟ ବେପାରରୁ 20% ଅଂଶ ଏହି କ୍ଷେତ୍ର ଦେଇ ଯାଇଥାଏ। ଗ୍ରୀନ୍ ଆଶା ଏକ ଏଲ୍ପିଜି ଟ୍ୟାଙ୍କର ଓ ବଢ଼ୁଥିବା ବିପଦ ପରେ ବି ଏହା ହରମୁଜ ପାର କରିବା ଏହି କ୍ଷେତ୍ର ଉପରେ ଭାରତର ନିରନ୍ତର ଗଭୀରତାକୁ ଦର୍ଶାଉଛି। ପରବର୍ତ୍ତୀ ଖବର। ଆସାମ ମୁଖ୍ୟମନ୍ତ୍ରୀ ଦେଶର ସବୁଠୁ ଦୁର୍ନୀତିଗ୍ରସ୍ତ, କହିଲେ ରାହୁଲ ଗାନ୍ଧୀ। ଆସନ୍ତା ଏପ୍ରିଲ 9 ତାରିଖରେ ଆସାମରେ 126ଟି ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। ନିର୍ବାଚନ ପାଇଁ ରାଜ୍ୟରେ ସରଗରମ ପ୍ରଚାର ଚାଲିଥିଲା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବିଶ୍ୱନାଥଠାରେ ଏକ ଜନସଭାକୁ ସମ୍ବୋଧିତ କରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଦେଶର ସବୁଠୁ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। ପ୍ରଚାର ବେଳେ କଂଗ୍ରେସ ନେତା ଅଭିଯୋଗ କରିଛନ୍ତି ଯେ ଆସାମ ମୁଖ୍ୟମନ୍ତ୍ରୀ ରାଜ୍ୟର ସମ୍ବଳକୁ ବ୍ୟକ୍ତିଗତ ଫାଇଦା ପାଇଁ ବ୍ୟବହାର କରୁଛନ୍ତି। ଆସାମ ସରକାର ରାଜ୍ୟର ସାର୍ବଜନୀନ ଜମିକୁ ଆଦାନୀ, ଅମ୍ବାନୀ ଓ ବାବା ରାମଦେବଙ୍କ ହାତକୁ ଟେକି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ପରି ବିଜେପି ନେତୃବୃନ୍ଦ ଆସାମକୁ ସେମାନଙ୍କ ବ୍ୟକ୍ତିଗତ ଏଟିଏମ୍ରେ ପରିଣତ କରିଛନ୍ତି। ପରବର୍ତ୍ତୀ ଖବର। ଇରାନକୁ ଟ୍ରମ୍ପଙ୍କ ଚେତାବନୀ, କହିଲେ, ପାଗଳ, ହରମୁଜ ଖୋଲିଦିଅ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ପୁଣି ଧମକ ଦେଇଛନ୍ତି। ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଇରାନକୁ 10 ଦିନର ଅଲ୍ଟିମେଟମ୍ ଦେଇଥିଲେ ଟ୍ରମ୍ପ, ଯାହା ଧୀରେ ଧୀରେ ଶେଷ ହେବାକୁ ଯାଉଛି, ଯେଉଁଥିପାଇଁ ଟ୍ରମ୍ପ ପୁଣି ଥରେ ଇରାନକୁ ଧମକ ଦେଇଛନ୍ତି। ସେ ରାଗିକି କହିଛନ୍ତି, ତୁମେ ପାଗଳ ଲୋକମାନେ, ହରମୁଜ ପ୍ରଣାଳୀ ଖୋଲିଦିଅ, ନଚେତ ନର୍କକୁ ଯିବ। ଟ୍ରମ୍ପ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି, ମଙ୍ଗଳବାର ଇରାନରେ ପାୱାର ପ୍ଲାଣ୍ଟ ଦିବସ ଏବଂ ସେତୁ ଦିବସ ଏକାଠି ପାଳନ କରାଯିବ। ଏହା ପୂର୍ବରୁ କେବେ ଏମିତି ହୋଇନାହିଁ। ତୁମେ ପାଗଳ ଲୋକମାନେ, ହରମୁଜ ପ୍ରଣାଳୀ ଖୋଲିଦିଅ, ସତର୍କ ରୁହ, ଭଗବାନଙ୍କ ନିକଟରେ ପ୍ରାର୍ଥନା କର। ପରବର୍ତ୍ତୀ ଖବର। ଆପ୍ ବିବାଦ, ପୁଣି ଭିଡିଓ ଜାରି କରି ଜବାବ ଦେଲେ ରାଘବ ଚଡ୍ଡା। ଆମ୍ ଆଦମୀ ପାର୍ଟିରେ ବିବାଦ ଦିନକୁ ଦିନ ତୀବ୍ର ହେଉଛି। ରବିବାର ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ଦଳୀୟ ସାଥୀଙ୍କ ସମାଲୋଚନାର ଉତ୍ତର ଦେବା ସହିତ ସଂସଦରେ ପଞ୍ଜାବ ପ୍ରସଙ୍ଗରେ ଥିବା ତାଙ୍କ ଭାଷଣର ଭିଡିଓକୁ ସେୟାର କରିଛନ୍ତି। ଦଳୀୟ ଅପପ୍ରଚାର ବିରୁଦ୍ଧରେ ରାଘବ ରାଜ୍ୟସଭାରେ ତାଙ୍କ ଭାଷଣକୁ ଗୋଟିଏ 3 ମିନିଟ୍ର ଭିଡିଓ ଭାବେ ପ୍ରସ୍ତୁତ କରି ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ରାଘବ ଲେଖିଛନ୍ତି, ରାଘବ ସଂସଦରେ ପଞ୍ଜାବ ପ୍ରସଙ୍ଗ ଉଠାଇବାରେ ବିଫଳ ବୋଲି କହିବାକୁ ବାଧ୍ୟ ହେଉଥିବା ଆପ୍ରେ ଥିବା ମୋ ସହଯୋଗୀଙ୍କ ପାଇଁ ଏହା ଟ୍ରେଲର, ପିକ୍ଚର अभी बाकी है ବୋଲି ସେ ଲେଖିଛନ୍ତି। ପରବର୍ତ୍ତୀ ଖବର। ପେଟେଣ୍ଟ ଔଷଧ ଆମଦାନୀ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କଲା ଆମେରିକା। ଟ୍ରମ୍ପ ପ୍ରଶାସନ ସ୍ପଷ୍ଟ କରିଛି ଯେ ଆମେରିକା ମଧ୍ୟରେ ଉତ୍ପାଦନ କରିବାକୁ ପ୍ରତିଶ୍ରୁତି ଦେଉଥିବା କମ୍ପାନୀଗୁଡ଼ିକ ପ୍ରାରମ୍ଭରେ 20% ଶୁଳ୍କର ସମ୍ମୁଖୀନ ହେବେ। ତଥାପି ଯେଉଁ କମ୍ପାନୀଗୁଡ଼ିକ ଆମେରିକାରେ କାରଖାନା ପ୍ରତିଷ୍ଠା କରନ୍ତି ନାହିଁ କିମ୍ବା ପ୍ରଶାସନର ମୂଲ୍ୟ ନିର୍ଣ୍ଣୟ ସର୍ତ୍ତାବଳୀରେ ରାଜି ହୁଅନ୍ତି ନାହିଁ, ସେମାନଙ୍କ ଉପରେ ତୁରନ୍ତ 100% ଟିକସ ଲାଗୁ ହେବ। ଆଜି ପର୍ଯ୍ୟନ୍ତ ଭାରତ ଯୁକ୍ତରାଷ୍ଟ୍ର ସହିତ ପୁନଃନିର୍ମାଣ ଚୁକ୍ତିନାମା କିମ୍ବା ମୋଷ୍ଟ ଫେଭର୍ଡ ନେସନ୍ ମୂଲ୍ୟ ଚୁକ୍ତିନାମା ସ୍ୱାକ୍ଷର କରିନାହିଁ। ଫଳସ୍ୱରୂପ ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ବର୍ତ୍ତମାନ ପ୍ରଶାସନର ଯାଞ୍ଚ ଅଧୀନରେ ଅଛନ୍ତି। ପରବର୍ତ୍ତୀ ଖବର। ଗ୍ୟାସ୍ ସଙ୍କଟରେ ବି କଳାବଜାରୀ ଜୋର, ବିଭିନ୍ନ ସ୍ଥାନରୁ ଶହ ଶହ ଗ୍ୟାସ୍ ସିଲିଣ୍ଡର ଜବତ। କୋରାପୁଟ ଜିଲ୍ଲାରେ ଗତ 3 ଦିନରେ 125ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। କଳାବଜାରୀ କରୁଥିବା ଲୋକଙ୍କୁ ଧରିବା ପାଇଁ କୋରାପୁଟ ଜିଲ୍ଲାରେ ଚାଲିଛି ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ। ପୋଲିସ, ପୌରପାଳିକା, ଯୋଗାଣ ବିଭାଗ ଓ ତହସିଲ ଦ୍ୱାରା ଚାଲିଥିବା ମିଳିତ ଅପରେସନରେ ଜିଲ୍ଲାର ପ୍ରତି ବ୍ଲକରେ ଚାଲିଛି ଧରପଗଡ଼। ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ ଦଲାଲମାନେ ଛାନିଆ ହୋଇଛନ୍ତି। ଆଜି ସୁଦ୍ଧା କୋରାପୁଟର 14ଟି ବ୍ଲକରୁ 125ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଅନ୍ୟପଟେ ଯାଜପୁର ରୋଡରେ ଗ୍ୟାସ୍ କଳାବଜାରୀ ରୋକିବାକୁ ମଧ୍ୟ ଚଢ଼ାଉ ହୋଇଛି। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କୋରେଇ ଓ ସୁକିନ୍ଦା ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ବିଭାଗ। ସେଠାରେ 103ଟି ଏଲ୍ପିଜି ସିଲିଣ୍ଡର ଜବତ ହୋଇଛି।